ବିରୋଧୀ ଏକତାକୁ ବିଜେପି ନେତାଙ୍କ ଟାର୍ଗେଟ୍, ନିଜ ଅସ୍ତିତ୍ୱ ବଞ୍ଚାଇବାକୁ କଂଗ୍ରେସର ଶରଣ ପଶିଛନ୍ତି ନୀତିଶ ଓ ଲାଲୁ। ଏଭଳି କହି ଉଭୟଙ୍କୁ ଟାର୍ଗେଟ୍ କଲେ ଝାଡ଼ଖଣ୍ଡର ପୂର୍ବ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡର ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ୍ରେ ବିରୋଧୀ ଏକତା। ଜରୁରୀକାଳୀନ ପରିସ୍ଥିତି ନେଇ ମନ୍ତବ୍ୟ ଦେବା ଅବସରରେ ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାର ଭାଜପା ନେତା ବାବୁଲାଲ ମରାଣ୍ଡି ବିରୋଧୀ ଏକତାକୁ ଟାର୍ଗେଟ୍ କରିଛନ୍ତି। ପାଟନାରେ ବିରୋଧୀ ଦଳର ବୈଠକରେ କଂଗ୍ରେସ, ଆର୍ଜେଡି ଏବଂ ଜେଡିୟୁ ଗୋଟିଏ ପ୍ଲାଟଫର୍ମରେ ଦେଖାଯାଇଥିବାକୁ ଦର୍ଶାଇ ସେ କହିଛନ୍ତି, ଆର୍ଜେଡିର ଲାଲୁ ପ୍ରସାଦ ଯାଦବ ଏବଂ ଜେଡିୟୁର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେମାନଙ୍କ ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସରେ ରାହୁଲଙ୍କ ଶରଣ ନେଇଛନ୍ତି। ସେମାନଙ୍କ ଭାରତରେ ଲାଗୁ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର ନିନ୍ଦା କରିବା ଆବଶ୍ୟକ। ସୂଚନାଯୋଗ୍ୟ 25 ଜୁନ୍ 1975 ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ। ଜରୁରୀକାଳୀନ ପରିସ୍ଥିତି ବିରୋଧରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସକ୍ରିୟ ଥିବା ଛାତ୍ର ନେତା ନୀତିଶ କୁମାର ଏବଂ ଲାଲୁ ଯାଦବ ପ୍ରଥମ ଥର ପାଇଁ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। ପରେ ଉଭୟ ଜନତା ପାର୍ଟିରେ ଏକାଠି ହୋଇଥିଲେ। ଭାଜପା ନେତା ବାବୁଲାଲ ମରାଣ୍ଡି କହିଛନ୍ତି, ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିବାରୁ କଂଗ୍ରେସ ମଧ୍ୟ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ। 25 ଜୁନ୍ ଦିନ ଗଣତନ୍ତ୍ରକୁ ବେଡ଼ିରେ ବନ୍ଧା ଯାଇଥିଲା। ଗଣତାନ୍ତ୍ରିକ ଅନୁଷ୍ଠାନ, ମୌଳିକ ଅଧିକାର ଏବଂ ଜନବିରୋଧକୁ ରଦ୍ଦ କରାଯାଇଥିଲା। ବିରୋଧୀମାନେ ସବୁ ପ୍ରକାର ନିର୍ଯାତନାର ଶିକାର ହୋଇଥିଲେ। ସେମାନଙ୍କୁ ଜେଲ୍ରେ ନିର୍ଯାତନା ଦିଆଯାଉଥିଲା। ସେହି ସମୟରେ ଜେଲ୍ ଯାଇଥିବା ଲୋକଙ୍କ ମଧ୍ୟରେ ଲାଲୁ ପ୍ରସାଦ ଏବଂ ନୀତିଶ କୁମାରଙ୍କ ଭଳି ନେତା ମଧ୍ୟ ଥିଲେ। ରାଜନୈତିକ ବନ୍ଦୀମାନଙ୍କ ପାଇଁ ଆପଣା ଯାଇଥିବା ମିଶା ଆଇନର ଅପବ୍ୟବହାର କରାଯାଇଥିଲା। ବିରୋଧୀ ଦଳର ବୈଠକରେ ଏକ ଫଟୋ ଟ୍ୱିଟ୍ କରି ସେ ଲେଖିଛନ୍ତି, ଆତ୍ମସମ୍ମାନ ଥିବା ବ୍ୟକ୍ତି ଆଦୌ ବିରୋଧୀ ଏକତା ମଧ୍ୟରେ କାମ କରିବେ ନାହିଁ। ରିପୋର୍ଟ ରାଇଜିଂ ଓଡ଼ିଶା।